ରତନପୁର ନାମରେ ଏକ ଗାଁ ଥିଲା। ସେହି ଗାଁରେ ମଙ୍ଗୁ ନାମରେ ଜଣେ ଚାଷୀ ତା ସ୍ତ୍ରୀ ରେବତୀ ସହିତ ରହୁଥିଲା। ରେବତୀ ବହୁ ବୁଦ୍ଧିମତୀ ଥିଲା, କିନ୍ତୁ ମଙ୍ଗୁ ସରଳ ବିଶ୍ୱାସୀ ହୋଇଥିବାରୁ ସମସ୍ତଙ୍କୁ ବିଶ୍ୱାସ କରି ଯାଉଥିଲା। ମଙ୍ଗୁ ପାଖରେ 2ଟି ବଳଦ ଥିଲା। ସକାଳୁ ଉଠି ସେ ତା ବଳଦମାନଙ୍କୁ ଧରି କ୍ଷେତକୁ ଯାଉଥିଲା। ସେଠାରେ ଦିନଯାକ କାମ କରୁଥିଲା, ଆଉ ସନ୍ଧ୍ୟାବେଳକୁ ଘରକୁ ଫେରୁଥିଲା। ଦିନେ ମଙ୍ଗୁର ଗୋଟେ ବଳଦ ରୋଗରେ ପଡ଼ି ମରିଗଲା। ମଙ୍ଗୁ ତାକୁ ବଞ୍ଚାଇବା ପାଇଁ ବହୁ ଚେଷ୍ଟା କଲା, ହେଲେ ପାରିଲାନି। ଏପଟେ ଅନ୍ୟ ବଳଦଟି ତା ସାଥୀକୁ ନ ପାଇବାରୁ ତାକୁ ଝୁରି ଝୁରି ଖାଇବା ପିଇବା ଛାଡ଼ିଦେଲା। ରେବତୀ ଏ କଥା ଜାଣିପାରି ମଙ୍ଗୁକୁ କହିଲା, ଶୁଣୁଚଟି, ଏ ବଳଦ ତା ସାଥୀକୁ ଝୁରୁଛି, ଖାଇବା ପିଇବା ଛାଡ଼ି ସାରିଲାଣି। ଏମିତି ହେଲେ ଅଳ୍ପ ଦିନ ଭିତରେ ଇଏ ବି ମରିଯିବ। ତମେ କାଲିଆକୁ ହାଟରେ ନେଇ ବିକିଦିଅ। ଯେତିକି ପଇସା ମିଳିବ ସେଥିରେ 2ଟା ବାଛୁରୀ ନେଇ ଆସିବ। ମଙ୍ଗୁ କହିଲା, ଠିକ ଅଛି, କାଲି ସକାଳେ ମୁଁ ନେଇଯିବି। ତା ପରଦିନ ସକାଳ ହେଲା। ମଙ୍ଗୁ ବଳଦକୁ ଧରି ହାଟକୁ ଯିବାକୁ ବାହାରିଲା। ବଳଦଟି ବହୁ ମଜବୁତ ଓ ହୃଷ୍ଟପୃଷ୍ଟ ଦେଖାଯାଉଥିଲା, ଆଉ ହାଟ ବି ସେଠାରୁ ଟିକେ ଦୂର ଥିଲା। ଏପଟେ ଜଙ୍ଗଲ ରାସ୍ତା ଓ ପ୍ରଥମ ଥର ଏକ ଅଜଣା ସ୍ଥାନକୁ ଯାଉଥିବାରୁ ବଳଦ ବହୁ କଷ୍ଟରେ ପାଦ ପକାଉଥିଲା। ସେତେବେଳକୁ ଖରା ବି ଟାଣ ହୋଇ ଯାଇଥିଲା। କିଛି ବାଟ ଯିବା ପରେ ରାସ୍ତାରେ ତାକୁ ଏକ କୂଅ ପାଖରେ ଜଣେ ବ୍ୟକ୍ତି ଠିଆ ହୋଇଥିବାର ଦେଖାଗଲା। ଯେତେବେଳେ ମଙ୍ଗୁ ତା ପାଖାପାଖି ହୋଇଗଲା, ଲୋକଟି କହିଲା, ଭାଇ, ଏ ଟାଣ ଖରାରେ କୁଆଡ଼େ ବାହାରିଛ? ମଙ୍ଗୁ କହିଲା, ଏ ବଳଦ ମୁଁ ବିକିବାକୁ ନଉଛି। ଏ କଥା ଶୁଣି ସେ ବ୍ୟକ୍ତି କହିଲା, ତମ ବଳଦ ପାଦରେ ତ ଫୁଲା ପଡ଼ିଛି, ସେ ଛୋଟେଇ ଛୋଟେଇ ଚାଲୁଛି। ଯେ ପର୍ଯ୍ୟନ୍ତ ୟା ସାଥୀ ନ ମିଳିଛି ସେ ପର୍ଯ୍ୟନ୍ତ ଇଏ କିଛି କାମ କରିବନି। 3 ପାଦ ଆଗକୁ ଗଲେ 6 ପାଦ ପଛକୁ ଫେରିବ। ମଙ୍ଗୁ କହିଲା, ତମେ କୁଆଡ଼େ ବାହାରିଛ? ଲୋକଟି କହିଲା, ମୁଁ ବି ଏ ଛେଳି ବିକିବାକୁ ନଉଛି। ଟାଣ ଖରା ହେବାରୁ ଟିକେ ଠିଆ ହେଇ ପଡ଼ିଲି। ମୋର ବି ଗୋଟେ ବଳଦ କିଣିବାର ଅଛି। ମଙ୍ଗୁ କହିଲା, ମୁଁ ଏ ବଳଦ ବିକି 2ଟା ବାଛୁରୀ କିଣିବାକୁ ଚାହୁଁଛି। ଲୋକଟି କହିଲା, ତମ ବଳଦ କେତେ ଟଙ୍କାରେ ବିକିବ? ମଙ୍ଗୁ କହିଲା, 200 ଟଙ୍କାରୁ କମ ହେଲେ ଦେବିନି। ସେ ଲୋକ କହିଲା, ଏ ବଳଦ ଏତେ ଟଙ୍କା ହେବନି। ହାଟକୁ ଚାଲ, ସେଠି ମୂଲଚାଲ କରିବା। ଯେତିକି ଟଙ୍କା ଧାର୍ଯ୍ୟ ହେବ ମୁଁ ସେତିକି ଦେଇ ବଳଦ କିଣି ନେବି। ଏହାପରେ ସେମାନେ କଥାବାର୍ତ୍ତା ହୋଇ ହାଟ ଆଡ଼କୁ ଚାଲିଲେ। କିଛି ବାଟ ଯିବା ପରେ ରାସ୍ତାରେ ଗୋଟେ କୁଡ଼ିଆ ପଡ଼ିଲା। ସେ କୁଡ଼ିଆ ସାମ୍ନାରେ ଜଣେ ବୁଢ଼ା ବସିଥିଲା। ଯେତେବେଳେ ଏମାନେ ବୁଢ଼ା ପାଖରେ ହୋଇଗଲେ, ଛେଳି ନେଇ ଯାଉଥିବା ଲୋକଟି ବୁଢ଼ାକୁ ଚାହିଁ ପଚାରିଲା, ମଉସା, ଏ ବଳଦ କେତେ ଟଙ୍କା ହେବ କହିପାରିବ? ବୁଢ଼ା ପ୍ରଥମେ ଛେଳି ଆଡ଼କୁ ଚାହିଁ କହିଲା, ଏତେ ସୁନ୍ଦର ଛେଳି କୁଆଡ଼େ ନେଇ ଯାଉଛୁ? ଇଏ ଗୋଟେ ମୂଲ୍ୟବାନ ପ୍ରଜାତିର ଛେଳି। ଏପରି ଛେଳି ଯାହାର ଥିବ ତା ଘରେ ଧନର ଅଭାବ ରହିବନି। ଇଏ ଥରକେ 24ଟା ଛୁଆ ଦେବ। ଆଉ କ୍ଷୀର କଥା କଣ କହିବି ରେ ପୁଅ, ଏ ଛେଳି ଏତେ କ୍ଷୀର ଦେବ ଯେ ତୁ ବିକ୍ରି କରି ଥକି ପଡ଼ିବୁ। ଛେଳି ଧରିଥିବା ଲୋକ କହିଲା, ମଉସା, ତମେ ଠିକ କହିଛ। ଆମ ଘରେ ଏ ପ୍ରଜାତିର ବହୁ ଛେଳି ଅଛନ୍ତି, ହେଲେ ବଳଦଟେ ଦରକାର ଥିଲା ତ, ସେଥିପାଇଁ ୟାକୁ ବିକିବାକୁ ଚାହୁଁଛି। ଏହାପରେ ବୁଢ଼ା କହିଲା, ତୋ ଛେଳି ଯଦି ବିକିବୁ 200 ଟଙ୍କାରୁ କମ ହେଲେ କାହାକୁ ଦବୁନୁ। ସେତେବେଳକୁ ମଙ୍ଗୁର ବୁଢ଼ା ଉପରେ ବିଶ୍ୱାସ ଆସି ଯାଇଥିଲା। ସେ ଭାବୁଥିଲା ବୁଢ଼ାର ପଶୁମାନଙ୍କ ଉପରେ ଯଥେଷ୍ଟ ଜ୍ଞାନ ଅଛି। ତେଣୁ ସେ ବୁଢ଼ାକୁ ପଚାରିଲା, ମଉସା, ମୋ ବଳଦ କେତେ ଟଙ୍କାରେ ବିକ୍ରି ହେବ କହିଲ? ବୁଢ଼ା କହିଲା, ତୋ ବଳଦ ପାଦରେ ତ ଫୁଲା ଅଛି, ଇଏ କାମ କରିବାକୁ ପଛେଇବ। 3 ପାଦ ଆଗକୁ ଗଲେ 6 ପାଦ ପଛକୁ ଫେରିବ। ୟାକୁ କିଣିବାକୁ କେହି ରାଜି ହେବେନି। ହାଟକୁ ଯାଇ ଦେଖେ, ଯଦି 15-20 ଟଙ୍କାରେ ବିକ୍ରି ହେଇଗଲା ଭଲ କଥା। ଏ କଥା ଶୁଣି ମଙ୍ଗୁ ଚିନ୍ତାରେ ପଡ଼ିଗଲା। ଭାବିଲା, ମୋର 2ଟା ବାଛୁରୀ କିଣିବାର ଥିଲା। 200 ଟଙ୍କା ପଡୁ ପଛେ ୟା ଛେଳି କିଣିଦେବି। ତା କ୍ଷୀର ବିକ୍ରି କଲେ ଅଳ୍ପ ଦିନରେ ମୋ ପଇସା ଉଠିଯିବ। ଏହାପରେ ମଙ୍ଗୁ ସେ ବୁଢ଼ା କଥାରେ ପଡ଼ି ତା ବଳଦକୁ 20 ଟଙ୍କାରେ ଦେଇ ସେ ଛେଳିକି 200 ଟଙ୍କାରେ କିଣିଦେଲା। ଯେତେବେଳେ ସେ ତା ଘରେ ଆସି ପହଞ୍ଚିଲା, ରେବତୀ ଛେଳିକି ଦେଖି ରାଗି ଯାଇ କହିଲା, ଆରେ
ଏ ବାଞ୍ଝ ଛେଳିଟା କୋଉଠୁ ଆଣିଲ? ଇଏ ବୁଢୀ ହେଇ ମରିବ ପଛେ ୟାର ଛୁଆ ହେବନି। ମଙ୍ଗୁ ତା ସ୍ତ୍ରୀକୁ ସବୁ କଥା କହିଲା। ରେବତୀ କହିଲା, ତମେ ଜାଣିପାରିଲନି, ସେ ଦିଟା ଯାକ ଠକ ମିଶି ତମକୁ ଠକିଦେଲେ। ହଉ, ଯାହା ତ ହେବାର ହେଇଯାଇଛି। କାଲି ସକାଳେ ଆମେ ସେ ଜାଗାକୁ ଯିବା। କେମିତି କଣ ହେବ ସେ କଥା ମୁଁ କରିବି। ତା ପରଦିନ ସକାଳ ହେଲା। ମଙ୍ଗୁ ତା ସ୍ତ୍ରୀ ସହିତ ସେ ଠକମାନଙ୍କୁ ଖୋଜିବାକୁ ବାହାରିଲା। କିଛି ବାଟ ଯିବା ପରେ ସେମାନେ ଦେଖିଲେ ସେ ଠକ କୂଅ ପାଖରେ ଠିଆ ହୋଇଛି। ରେବତୀ କହିଲା, ମୁଁ ଏବେ ତା ପାଖକୁ ଯିବି। ତମେ ମୋ ପାଖକୁ ନ ଯାଇ ଲୁଚି ଲୁଚି ମୋ ପିଛା କରିବ। ଏହାପରେ ରେବତୀ କୂଅ ପାଖକୁ ଯାଇ ବିକଳ ହୋଇ କାନ୍ଦିବାକୁ ଲାଗିଲା। ସେଠାରେ ଠିଆ ହୋଇଥିବା ଠକ ସହାନୁଭୂତି ଭରା କଣ୍ଠରେ ରେବତୀକୁ ଚାହିଁ ପଚାରିଲା, କଣ ହେଇଛି? ତମେ କୂଅ ପାଖକୁ ଆସି କାନ୍ଦୁଛ କାହିଁକି? ରେବତୀ କହିଲା, ମୋ ସ୍ୱାମୀ ମତେ ବାଡ଼ିଆ ପିଟା କରି ଘରୁ ବାହାର କରିଦେଇଛି। ମୋର ନିଜର ବୋଲି କେହି ନାହାନ୍ତି। ଏ କୂଅକୁ ଦେଇ ମୁଁ ଆତ୍ମହତ୍ୟା କରିବି। ଠକ କହିଲା, ତମେ ମନ ଦୁଃଖ କରନି, ମୋ ସହିତ ଆମ ଘରକୁ ଚାଲ। ମୋର ଗୋଟେ ବୁଢା ବାପା ଅଛି। ତମେ ସେଇଠି ରହି ଆମ ଦି ଜଣଙ୍କ ପାଇଁ ରୋଷେଇ କରିବ। ତମର କିଛି ଅସୁବିଧା ହେବନି। ରେବତୀ ସେ ଠକ କଥାରେ ରାଜି ହୋଇ ତା ଘରକୁ ଗଲା। ଯେତେବେଳେ ସେମାନେ ଘରେ ଆସି ପହଞ୍ଚିଲେ, ସେତେବେଳକୁ ବୁଢା ତା ଦୁଆରେ ଏକ ଖଟ ପକାଇ ବସିଥିଲା। ରେବତୀ ଜାଣିପାରିଲା, ଇଏ ସେଇ ବୁଢା ଯିଏ ତା ସ୍ୱାମୀକୁ ମିଛ କହି ସେ ବାଞ୍ଝ ଛେଳି ବିକିଥିଲା। ଏହାପରେ ରେବତୀ କହିଲା, 2 ଦିନ ହେଲା ମୁଁ କିଛି ଖାଇନି। ଭୋକରେ ମୋ ହଂସା ଉଡ଼ି ଯାଉଛି। ତମେ ହାଟକୁ ଯାଇ ରୋଷେଇ ପାଇଁ ସଉଦା ନେଇ ଆସ। ମୁଁ ରୋଷେଇ କରିଦେବି, ସମସ୍ତେ ମିଶି ଖାଇବା। ଏହା ଶୁଣି ଠକ ସଉଦା ଆଣିବାକୁ ଚାଲିଗଲା। ଯେମିତି ସେ ଯାଇଛି, ଏପଟେ ମଙ୍ଗୁ ବୁଦା ଆଢୁଆଳରୁ ବାହାରି ଦୁଆରେ ବସିଥିବା ବୁଢାକୁ ଗଛରେ ବାନ୍ଧି ତାକୁ ଗୋଟେ ଠେଙ୍ଗାରେ ପିଟିବାକୁ ଲାଗିଲା। ବୁଢା ଯନ୍ତ୍ରଣାରେ ଛଟପଟ ହେଉଥାଏ। ମଙ୍ଗୁ ପଚାରିଲା, ମତେ ବାଞ୍ଝ ଛେଳି ବିକି ମୋ ବଳଦ କଣ କଲୁ? ବୁଢା କହିଲା, ତୋ ବଳଦ ମୋ ପୁଅ ନେଇ କାଲି ହାଟରେ ବିକି ଦେଇଛି। ମଙ୍ଗୁ ସେ ଠେଙ୍ଗାରେ ବୁଢାକୁ ଆଉ 2-4 ପାହାର ବସାଇ ଦେଇ ପଚାରିଲା, ସେ ପଇସା ତୁ କୋଉଠି ରଖିଛୁ? ବୁଢା ତା ଅଣ୍ଟାରୁ 200 ଟଙ୍କା ବାହାର କରି ମଙ୍ଗୁ ହାତକୁ ଦେଲା। ମଙ୍ଗୁ ପଇସା ଓ ରେବତୀକୁ ଧରି ଘରକୁ ଆସିଲା। ଏପଟେ ସେ ଠକ ଯେତେବେଳେ ସଉଦା କିଣି ଘରେ ଆସି ପହଞ୍ଚିଲା, ତା ବୁଢା ବାପାର ଏପରି ଅବସ୍ଥା ଦେଖି ବୁଝିପାରିଲା ଏହା ସେ ମଙ୍ଗୁର କାମ ହୋଇଥିବ। ଏପଟେ ରେବତୀ ତା ଘରକୁ ଆସି ଚିନ୍ତା କଲା, ମୋ ବଳଦ ବିକା ପଇସା ସିନା ପାଇଗଲି, ହେଲେ ସେ ଠକ 2 ଜଣକୁ ଶିକ୍ଷା ଦେଇ ପାରିଲିନି। ତାଙ୍କୁ ଏପରି ଶିକ୍ଷା ଦେବି, ଜୀବନରେ ସେ ଯେମିତି ଆଉ କାହାକୁ ଠକିବେନି। ସେ ମଙ୍ଗୁକୁ ତା ଯୋଜନା ବିଷୟରେ ଜଣାଇଲା। ତା ପରଦିନ ଯେତେବେଳେ ସକାଳ ହେଲା, ମଙ୍ଗୁ ତା ବେଶକୁ ବଦଳାଇ ଏକ ବୈଦ୍ୟ ବେଶରେ ଠକ ଘରେ ଯାଇ ପହଞ୍ଚିଲା। ବୁଢାର ପୁଅକୁ କହିଲା, ମୁଁ ଜଣେ ବୈଦ୍ୟ, ଜଡିବୁଟି ସଂଗ୍ରହ କରିବା ପାଇଁ ଏ ଜଙ୍ଗଲକୁ ଆସିଥିଲି। ବୈଦ୍ୟକୁ ତା ଦୁଆର ମୁହଁରେ ଦେଖି ଠକ ଖୁସି ହୋଇଗଲା। କହିଲା, ଆପଣ ଟିକେ ଭିତରକୁ ଆସନ୍ତୁ। କାଲି ଖରାବେଳେ ମୋ ବୁଢା ବାପା ଗଛରୁ ପଡ଼ିଯିବାରୁ ତାଙ୍କୁ ଭୀଷଣ ଆଘାତ ଲାଗିଛି। ମଙ୍ଗୁ ଭିତରକୁ ଯାଇ ଦେଖିଲା, ବୁଢା ଏକ ଖଟରେ ଶୋଇ ଯନ୍ତ୍ରଣାରେ ଛଟପଟ ହେଉଛି। ଏହାପରେ ମଙ୍ଗୁ ସେ ବୁଢାର ପୁଅକୁ ଏକ କାଗଜ ଦେଇ କହିଲା, ତମେ ହାଟକୁ ଯାଇ ଏ ଜଡିବୁଟି ସବୁ ନେଇ ଆସ। ମୋ ଚିକିତ୍ସାରେ ତମ ବାପା ସଙ୍ଗେ ସଙ୍ଗେ ଭଲ ହୋଇଯିବେ। ଏ କଥା ଶୁଣି ଠକ ଜଡିବୁଟି ଆଣିବାକୁ ଚାଲିଗଲା। ତା ଯିବାର ଅଳ୍ପ ସମୟ ପରେ ମଙ୍ଗୁ ସେ ବୁଢାକୁ ଶୋଇଥିବା ଅବସ୍ଥାରେ ଖଟ ସହିତ ମଜବୁତ କରି ବାନ୍ଧିଦେଲା। ଏକ ଠେଙ୍ଗାରେ ତାକୁ ପିଟିବାକୁ ଲାଗିଲା। ବହୁ ସମୟ ପିଟିବା ପରେ ବୁଢାକୁ ପଚାରିଲା, ତମେ ବାପ ପୁଅ ବହୁ ଲୋକଙ୍କୁ ଠକି ଆସିଛ, ସତ କହ, ସେ ପଇସା ତମେ କୋଉଠି ଲୁଚେଇଛ? ବୁଢା ଯନ୍ତ୍ରଣାରେ ଛଟପଟ ହୋଇ କହିଲା, ସେ ଦକ୍ଷିଣ ପଟ କୋଣରେ ଯେଉଁ ହାଣ୍ଡି ରଖାଯାଇଛି, ତୁ ସେଠି ଖୋଳିଲେ ଗୋଟେ ଧନ ଭରା ହାଣ୍ଡି ବାହାରିବ। ସେ ହାଣ୍ଡିରେ ଆମ ସବୁ ସମ୍ପତ୍ତି ଅଛି। ମଙ୍ଗୁ ଡେରି ନ କରି ଦକ୍ଷିଣ ପଟ କୋଣକୁ ଯାଇ ଖୋଳିବାକୁ ଲାଗିଲା। ତା ଭିତରୁ ଏକ ହାଣ୍ଡି ବାହାରିଲା। ସେ ହାଣ୍ଡି ଭିତରେ ବହୁତ ଗୁଡେ ସୁନା ରୂପା ଆଉ ମୋହର ରଖାଯାଇଥିଲା।
ମଙ୍ଗୁ ସେ ସବୁକୁ ଧରି ଖୁସିରେ ଘରକୁ ଚାଲିଲା। ଏପଟେ ବୁଢ଼ାର ପୁଅ ଯେତେବେଳେ ଜଡ଼ିବୁଟି ଧରି ଫେରି ଆସିଲା, ବୁଢ଼ାଠାରୁ ସବୁ କଥା ଶୁଣି ମୁଣ୍ଡରେ ହାତ ଦେଇ ବସି ପଡ଼ିଲା। କିନ୍ତୁ ସେତେବେଳକୁ ମଙ୍ଗୁ ତା ଘରେ ପହଞ୍ଚି ସାରିଥିଲା। ରେବତୀ ସେ ଠକମାନଙ୍କୁ ଏହି ପ୍ରକାର ଉଚିତ ଶିକ୍ଷା ଦେଇଥିଲା।